ତୁ ଚାଲିଯିବୁ ତୋ ଶାଶୁଘର ହୋଣ୍ଡା ସିଟି କାର୍ରେ, ନା ନା, ତୁ ଚାଲିଯିବୁ ତୋ ଶାଶୁଘର ହୋଣ୍ଡା ସିଟି କାର୍ରେ, ମୁଁ ଗୋଡ଼େଇଥିବି ମୋ ସ୍ପ୍ଲେଣ୍ଡର ପ୍ଲସ୍କୁ ଧରି ବ୍ରାକେଟ୍ ଭିତରେ କଳା କିଚମିଚିଆକୁ ଧରି ତୋ ଗାଡ଼ି ପଛରେ। ଯଦି ଆମ ପ୍ରେମ ସତ ହେଇଥିବ, ନା ନା, ଯଦି ଆମ ପ୍ରେମ ସତ ହେଇଥିବ, ତାହେଲେ ଦେଖା ହବ ଯାତ୍ରାରୁ। ଆଉ ଓ ମା ଗୋ ଟୁରୁଲା। ତ ହ୍ୟାଲୋ, ହାଏ, ନମସ୍କାର। ଆଉ କେମିତି ଅଛନ୍ତି ଆପଣ? ସନ୍ଧ୍ୟା ସମୟ ଥାଏ, ବର୍ଷା ବି ଟିକେ ଟିକେ ଉଠେଇଥାଏ ଆଉ ତା ସାଙ୍ଗକୁ ଥଣ୍ଡା ସୁଲୁସୁଲୁ ପବନ ବି ଦେଉଥାଏ। ଯେହେତୁ ପାଗଟା ଭଲ ଥାଏ ଆଉ ମୁଁ ଆଉ ଶିବୁ ବାହାରିଲୁ ବରା ଖାଇବା ଲାଗି, କାହିଁକି ନା ଆମକୁ ବରା ଖାଇବା ଲାଗି ଭାରି ଭଲ ଲାଗେ। ମୁଁ ତାକୁ କହିଲି ଆଉ ସିଏ ଗାଡ଼ି ବାହାର କଲା, କାହିଁକି ନା ମୋ କଳା କିଚିମିଚିଆ ସ୍ପ୍ଲେଣ୍ଡରଟା ଟିକେ ଖରାପ ହେଇଯାଇଥିଲା। ଠିକ୍ ଅଧା ରାସ୍ତା ଯାଇଛୁ କି ନାହିଁ, ବର୍ଷା ଟିକେ ଟିକେ ପକାଇଲା। ମୁଁ ତା କାନ୍ଧକୁ ଚିମୁଟି ଦେଇ କହିଲି, ମୁଁ କହିଲି, ରହ, ଏଠି ଟିକେ ରହିଯିବା, ଯେହେତୁ ମୁଁ ପଛରେ ବସିଥାଏ। ସେ କହିଲା, ନାହିଁ, ପେଲି ହେଇଯିବା। ଠିକ୍ 50 ମିଟର ଯାଇଛୁ କି ନାହିଁ, ବର୍ଷା ଜୋରରେ କାଚିଲା। ଆଖପାଖରେ ଆମେ ଗାଡ଼ିଟିକୁ ସାଇଡ଼୍ କରି ପାଖ ଦୋକାନକୁ ଓହ୍ଲେଇ ଗଲୁ। ଓହ୍ଲେଇବା ସମୟରେ ମୁଁ ତାକୁ ବହେ ଶୋଧିଲି, କାହିଁକି ନା ମୁଁ ତାକୁ ଆଗରୁ କହିଥିଲି ବର୍ଷା ପକେଇବ, କିନ୍ତୁ ସେ ମାନିଲା ନାହିଁ। ଓହ୍ଲଉ ଓହ୍ଲଉ ତାକୁ ବହେ ମୁଁ ଶୋଧିଲି, ଓହ୍ଲଉ ଓହ୍ଲଉ ତାକୁ ମୁଁ ବହେ ଶୋଧିଲି। ଏମିତି ଶୋଧୁ ଶୋଧୁ ନଜର ଯାଇ ପଡ଼ିଲା ଦୋକାନ ଭିତରେ ବସିଥିବା ସେଇ ଝିଅଟି ଉପରେ। ବୟସ ପାଖାପାଖି 22ରୁ 23 ହବ। ତା ସାଙ୍ଗକୁ ତାର ପୋଟଳ ଚିରା ଆଖି ଆଉ ଟମାଟର ଭଳି ଲାଙ୍ଟା ଗାଲ, ଏତିକ ଦେଖି ମୋ ମନ ମୁଗ୍ଧ ହେଇଗଲା। ସାଙ୍ଗକୁ ବର୍ଷା ବି ହେଉଥାଏ, ପାଗ ବି ଭଲ ଥାଏ। ମୁଁ ଏମିତି ତା ମୁହଁକୁ ଦେଖୁ ଦେଖୁ ପାଖରେ ଥିବା ବେଞ୍ଚରେ ଯାଇ ବସି ପଡ଼ିଲି। ବସୁ ବସୁ ଏମିତି ଅନେକ କଥା ଭାବିଲି। ମୁଁ ତା ମୁହଁକୁ ଅନେଇଥାଏ, ସିଏ ଛୁଞ୍ଚିରେ ସୂତା ପୁରଉଥାଏ, କାହିଁକି ନା ସିଏ ଗୋଟେ ଟେଲର ଦୋକାନରେ ଆମେ ଛିଡ଼ା ହେଇଥିଲୁ। ଛୁଚିରେ ସୂତା ପୁରେଇ ସାରି ଆଉ ଅନେକ କହିଲା, ଆଜ୍ଞା, କିଛି କାମ ଥିଲା କି? ତାର ଏମିତି ସୁମଧୁର ସୁର ଶୁଣି ମୋ ମନ ମୁଗ୍ଧ ହେଇଗଲା। ସତ ଲାଗିଲା ଯେମିତି ମୁଁ ଗୋଟେ ବିମଲ ଖାଇଥିଲି, दाने दाने में केसर का दम। ନାଇଁ ନାଇଁ, ଆକ୍ଚୁଆଲି ଟିକେ ବର୍ଷା ହେଉଥିଲା ତ ଆମେ ଟିକେ ଏଇଠି ବସିଯାଇଛୁ। ତାର ଏଇ ଚୁଟିଟିକୁ ସାଇଜ୍ କଲା ଆଉ ଏଇ କାନ ପାଖରେ ରଖି କଲା, କିଛି ଅସୁବିଧା ନାହିଁ। ସିଏ ଏତିକି କହିଛି କି ନାହିଁ, ମୋତେ ଯେମିତି ଲାଗିଲା ମୁଁ ଯାହାକୁ ଜନ୍ମ ସମୟରୁ ଖୋଜୁଥିଲି ଆଉ ସିଏ ନୁହେଁ ତ? କିଛି ସମୟ କଥାବାର୍ତ୍ତା ହେଲା ପରେ ମୋର ବନ୍ଧୁତା ବଢ଼ିଗଲା ଆଉ ମନେ ମନକୁ ବହୁତ ଖୁସି ଥାଏ, କାହିଁକି ନା ବାହାରେ ବର୍ଷା ହେଉଥାଏ ଆଉ ମୁଁ ତାର ସେଇ ପୋଟଳ ଚିରା ଆଖିରେ ସେ କଣେଇ କଣେଇ ମୋତେ ଅନଉଥାଏ। ହଁ, ଟିକେ ରହୁଛି ଲାଳାଂଶ। ମନ ମୋର ଭାରି ଖୁସି ଥାଏ ଆଉ ଶିବୁ ସେପଟେ ବ୍ୟସ୍ତ ହେଉଥାଏ। ଏମିତି କଥା ହଉ ହଉ ମୁଁ ତାକୁ ପଚାରିଲି, ତମେ ସିଲେଇ କର? ସେ କହିଲା, ହଁ, ମୁଁ ପୁଅ ପିଲାମାନଙ୍କର ବି କରେ ଆଉ ସମସ୍ତଙ୍କର କରେ। ମୁଁ ମନେ ମନେ ଖୁସି ହେଇଗଲି ଆଉ ଭାବିଲି, ବାହାଘର କୁର୍ତ୍ତାଟା ଆଉ ଏଇଠୁ ବନେଇ ନେବି କି? ଏତିକି କଥା ଶୁଣି ମୋ ମନ ପୁରା ମୁଗ୍ଧ ହେଇଗଲା ଆଉ ଲାଗିଲା ଯେମିତି ମୁଁ ତା ପ୍ରିୟ ଆଉ ସିଏ ମୋ ସିଏ। ମନ ଟିକେ ଖୁସି ଥାଏ ଆଉ ବର୍ଷା ବି ଟିକେ ଟିକେ କମି ଆସୁଥାଏ ଆଉ ଶିବୁ ଟିକେ ବ୍ୟସ୍ତ ହେଉଥାଏ, କାହିଁକି ନା ତାକୁ ଭୋକ ଲାଗିଥାଏ, ପୁଣି ବରା ଖାଇବାର ଥିଲା। ଏତିକ କହି ବର୍ଷା ଯେହେତୁ କମି ଯାଇଥାଏ, ଆମେ ତାକୁ ମୁଁ ଟିକେ ମରିକି ହସି ଆସିଲି ଆଉ ଶିବୁ ଗାଡ଼ି ଷ୍ଟାର୍ଟ କଲା। ଗାଡ଼ି ଷ୍ଟାର୍ଟ କରିବା ସମୟରେ ପଛରୁ ଶୁଭିଲା, ମମି, ଘରକୁ ଯିବାନି କି? ମୁଁ ଏକଥା ଶୁଣିକି ପୁରା ସ୍ତବ୍ଧ ହେଇଗଲି, କାହିଁକି ନା ମୋ ମନରେ ଗଢ଼ି ଉଠିଥିବା ସେଇ ବାଲିଘରଟା ହଠାତ୍ ଭାଙ୍ଗି ହେଇଗଲା। ମୁଁ ମନେ ମନେ ଭାବୁଥିଲି, ମାଇ କିନା। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇକି ଯିବେ। ଆଜି ତ ସମୟ ହେଇଯାଇଛି। ଆମର ଏଇ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା, କହିକି ଯିବେ ନିହାତି କମେଣ୍ଟ ବକ୍ସରେ। ଆଜି ତ ସମୟ ହେଇଯାଇଛି, ରହୁଛୁ। ଜୟ ଜଗନ୍ନାଥ।